ନାତାଶା କୁ ଆଦି କହୁଛନ୍ତି, ଶାସ୍ତି ତ ତମକୁ ନିଶ୍ଚିତ ଭାବରେ ମିଳିବ ନାତାଶା। ମୋ ପିଲାର ମୃତ୍ୟୁ ଆଉ ମୋ ସ୍ତ୍ରୀଙ୍କୁ ମାରିବାକୁ ଚେଷ୍ଟା କରିଥିବା ଅପରାଧରେ ମୁଁ ତମକୁ ନିଜ ହାତରେ ଶାସ୍ତି ଦେବି ନାତାଶା। ସେଇ ଟାଇମ୍ରେ ନାତାଶା ଆଦିଙ୍କୁ କହୁଛନ୍ତି କାନ୍ଦି କାନ୍ଦିକି, ନାଇଁ ଏଡି, ତମେ ସେମିତି କୁହନି। କାହିଁକି ନା ମୁଁ ଏସବୁ କରିଛି ନା କେବଳ ତମକୁ ପାଇବା ପାଇଁ, ଆଉ କିଛି ବି ନୁହଁ। ଏଡି, ମୁଁ ତମକୁ କେତେ ଭଲ ପାଏ ତମେ ତ ଏଇଟା ଜାଣିଛ ନା। ନାତାଶା ଆଦିଙ୍କ ହାତକୁ ଧରିକି ଆଦିକି ଏମିତି କହୁଛନ୍ତି। ତାପରେ ନାତାଶା ପୁଣି ଆଦିଙ୍କୁ କହୁଛନ୍ତି, ଦେଖ ଆଦି, ଦେଖ ଏଡି, ମୁଁ କେବଳ ତମକୁ ପାଇବା ପାଇଁ ଏସବୁ କରିଛି। ଆଉ ଆମ ଦୁଇ ଜଣଙ୍କ ଭିତରେ ଏ ମୁକ୍ତି ହିଁ ଆସିଛି, ମୁଁ ନୁହଁ। ମୁଁ ସେଥିପାଇଁ ତାକୁ ମାରିବାକୁ ଚେଷ୍ଟା କରୁଥିଲି। ସେଇ ଟାଇମ୍ରେ ଆଦି ନାତାଶାଙ୍କ ହାତକୁ ଛାଟି ଦେଇକି କହୁଛନ୍ତି, ସାଡ଼ାପ୍, ଜଷ୍ଟ ସାଡ଼ାପ୍। କ'ଣ କହୁଛ ତମେ? ତମେ ପାଗିଳି ହେଇଯାଇଛ। ଭଲ ପାଇବା? ମୁଁ ତ ତମକୁ କେବେ ବି ଭଲ ପାଇ ହିଁ ନଥିଲି। ମୁଁ କେବଳ ଆଉ କେବଳ ମୂର୍ତ୍ତିଙ୍କର। ମୁଁ ଏ ଜନ୍ମରେ ଆଉ କେବେ ବି ତମର ହେଇପାରିବିନି ନାତାଶା। ତମେ ଏଇଟା କାହିଁକି ବୁଝିବାକୁ ଚେଷ୍ଟା କରୁନ? ତମେ ଏଇଟା କାହିଁକି ବୁଝିପାରୁନା? ଛାଡ଼ ଏ ପାଗଳାମି। ତମର ଏଇ ପାଗଳାମି ପାଇଁ ମୋ ଛୁଆ ଆଉ ମୋ ସ୍ତ୍ରୀଙ୍କର ଯେଉଁ ଅନିଷ୍ଟ କରିଛ ନା ତମେ, ସେଥିରେ କେବଳ ଆଉ କେବଳ ଘୃଣା ଅଛି ତମ ପାଇଁ, ଆଉ କିଛି ବି ନୁହଁ। ଆଉ ମୋ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ କେବଳ ଆଉ କେବଳ ମୁକ୍ତିଙ୍କ ସହିତ ହିଁ ରହିବି। ଆଉ ସେ ହିଁ ମୋ ସ୍ତ୍ରୀ ରହିବେ। ତମେ ବୁଝିପାରିଲ? ଯେତେବେଳେ ଆଦି ନାତାଶାକୁ ଏମିତି କିଛି କଥା କହିକି ଗାଳି କରୁଥିଲେ, ସେଇ ଟାଇମ୍ରେ ନାତାଶା ଭିତରେ ଭିତରେ ବହୁତ ରାଗି ଯାଇଥିଲେ। ଆଉ ଆଦିଙ୍କୁ ବି ବହୁତ ଘୃଣା କରିବାକୁ ଲାଗୁଥିଲେ। ସେଇ ଟାଇମ୍ରେ ନାତାଶା ହାତରେ ଗୋଟେ ଛୁରୀ ଧରିଥିଲେ, ଆଦିଙ୍କ ପେଟରେ ଭୁଷି ଦେଉଛନ୍ତି। ତାପରେ ନାତାଶା ଆଦିଙ୍କୁ କହୁଛନ୍ତି, ଯଦି ତମେ ମୋର ନୁହଁ, ତମେ ଆଉ କାହାର ହେଇପାରିବନି। ଆଉ କାହାର ନୁହଁ। ଏମିତି କହିକି ପୁଣି ଆଉ ଥରେ ଆଦିଙ୍କୁ ସେ ଛୁରୀ ମାରୁଛନ୍ତି। ସେଇ ଟାଇମ୍ରେ ରାଗିଣୀ ଆସୁଛନ୍ତି ନାତାଶାଙ୍କ ପାଖକୁ, ଆଉ ନାତାଶାଙ୍କୁ ଗୋଟେ ଚାପୁଡ଼ା ମାରୁଛନ୍ତି। ତୁ ଡୋଡୋ, କେତେ ମିଛ କଥା ଆଉ କହିବୁ? ତୁ କେବେ ବି ସୁଧୁରିବୁନୁ ଡୋଡୋ, ଆଉ ମୁଁ ତତେ କେବେ ବି ଛାଡ଼ିବିନି। ତୁ କେବଳ ମାହିକ ନୁହଁ, ତୁ ମୋତେ ବି ମାରିବାକୁ ଚେଷ୍ଟା କରିଛୁ। ତୁ ଖାଲି ଗୋଟେ ଅପରାଧୀ ନୁହଁ, ତୁ ହେଉଛୁ ଗୋଟେ ପାପୀ, ଯିଏ ନିଜ ସ୍ୱାର୍ଥ ପାଇଁ ନିଜ ପରିବାରକୁ ବଳି ଦେବାକୁ ଯାଉଥିଲା। ତୋ ଜାଗା ଏଠି ନୁହଁ, ତୋ ଜାଗା ହେଉଛି ଜେଲର ଚାରିକାନ୍ଥ ଭିତରେ। ବାହାରେ ଘରୁ ତୁ। ଆଉ ଆପଣମାନଙ୍କୁ ମୁଁ କହି ରଖୁଛି, ଇଏ ହେଉଛି ଆପଣମାନଙ୍କର ଅପରାଧୀ। ଆପଣମାନଙ୍କର ଯାହା ଇଚ୍ଛା ଆ ସହିତ ସେଇଆ କରିପାରିବେ। କାହିଁକି ନା ମୁଁ ଏବେ ବୁଝିସାରିଛି, ମୁଁ ଏବେ ବୁଝିସାରିଛି ଇଏ ହେଉଛି ପ୍ରକୃତରେ ଇଏ କ'ଣ, ଆଉ ଇଏ ହିଁ ସବୁକିଛି ଭୁଲ କରିଛି। ଆଜିଠୁ ମୁଁ ଏ ଭଉଣୀ ବୋଲି ଗୋଟେ ଥିଲା ବୋଲିକି ମୁଁ ଜାଣିନି। ଏ ଭଉଣୀ ମୋ ପାଇଁ ଆଜିଠାରୁ ମରିଯାଇଛି। ସେଇ ଟାଇମ୍ରେ ଆଦି ନାତାଶାଙ୍କୁ କହୁଛନ୍ତି, ଶାସ୍ତି ତାଙ୍କୁ ନିଶ୍ଚୟ ମିଳିବ। ମୋ ସ୍ତ୍ରୀ ଆଉ ପିଲାଙ୍କୁ ମାରିବାର ଶାସ୍ତି ଏ ଆଦିତ୍ୟ ଦାସ ନା ତମକୁ ନିଶ୍ଚିତ ଭାବରେ ଦେବ। ସେଇ ଟାଇମ୍ରେ ନାତାଶା ଆଦିଙ୍କୁ କହୁଛନ୍ତି, ନାଇଁ ଏଡି, ମୁଁ ଏସବୁ ନା କେବଳ ତମକୁ ପାଇବା ପାଇଁ କରିଛି, ଆଉ କିଛି ବି ନୁହଁ। ହଁ ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ସିରିଏଲରେ ଆଜିର ଅଧ୍ୟାୟରେ ଆପଣମାନେ ଏମିତି କିଛି ଦେଖିବାକୁ ପାଇବେ।